ଏତେ ଜୋରରେ ଲୋକ କିଏ ଏତେ ଦମଦାର କଥା କହୁଛି। 25 ଲକ୍ଷ ଅଙ୍ଗନବାଡି 45 ବର୍ଷ କାମ କଲେଣି, ତାଙ୍କ ଦରମା 4500। ଆମ ଦୟାଳୁ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ ଆନ୍ଦୋଳନ ପରିଚାଳନା କରୁଥିଲି, 3000 ଟଙ୍କା ଦେଇକି 7500 ପାଉଛନ୍ତି। ଆମେ ଦାବି କରୁଛୁ ସର୍ବନିମ୍ନ ମଜୁରୀ, ତାଙ୍କୁ ସରକାରୀ ମାନ୍ୟତା ଦିଅ, 18500 ଦିଅ। ସମସ୍ତେ ସ୍ତମ୍ଭ ଉଠାଇଲେ, ଏଇ କଥା ଏତେ ଗମ୍ଭୀରତା ସହିତ ଲୋକ କେତେ ବୁଝିଛି, ଇଏ ଅଙ୍ଗନବାଡ଼ିରେ କାମ କଲା ଭଳିଆ କଥା କରୁଛି। ସବୁ ଏମ୍ପି ମାନେ କହିଲେ, ତାଙ୍କ ମନ କଥା ବୁଝିବା କଥାରେ ଆଶାକର୍ମୀ ମାନେ ମେଡିକାଲରେ କ'ଣ ନ କରୁଛନ୍ତି, ମା ମାନଙ୍କୁ ଡେଲିଭରି କରିବା, ହସ୍ପିଟାଲକୁ ନେବା, ତାଙ୍କ ଦରମା କେତେ 3000 ଟଙ୍କା, 2000 ଟଙ୍କା ଅନ୍ୟାନ୍ୟ ମିଶିକି 3000 ସାଢ଼େ 3000 ପାଉଛନ୍ତି। ତାଙ୍କୁ ମାନ୍ୟତା ମିଳିବା ଉଚିତ ନା ନାହିଁ? ସ୍ୱୟଂ ସହାୟକ ଗ୍ରୁପ ଭଉଣୀ ମାନେ ଯେଉଁମାନେ ଅଛନ୍ତି ଏଠି, ତାଙ୍କ ପାଇଁ ଆମେ ସବୁବେଳେ ବଡ଼ ଉଦ୍ୟମରେ ଅଛୁ। ଆଜି ଦିନରେ ରାଜ୍ୟ ସରକାରଙ୍କର ବଡ଼ ଯୋଜନାକୁ ସେମାନେ ଯିବେ, ଯେଉଁ ମା ମାନେ ସ୍ୱୟଂ ସହାୟକ ଗ୍ରୁପ ଅଛନ୍ତି ଗାଁରେ ସାହି ବସ୍ତିରେ, ତାଙ୍କ ଆୟ କେମିତି ମାସକୁ 10000 15000 ହବ, ସେଇ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଅଗ୍ରସର ହବ। ସବୁ ବ୍ଲକରେ ମିଶନ ଶକ୍ତି ଘର ହୋଇଛି। ଆପଣଙ୍କର କୁମରାବୁ, ଆପଣ ହେଲାଣି ମିଶନ ଶକ୍ତି ଘର? ମୁଁ ଯାଇଥିଲି ଗୋଟେ ଜାଗାକୁ, କେନ୍ଦ୍ରାପଡ଼ା ବୋଲି ଗୋଟେ ଜିଲ୍ଲା ଅଛି, ବଡ଼ ଜିଲ୍ଲା, ବିଜୁବାବୁଙ୍କ ଜିଲ୍ଲା ଥିଲା ସେ। ସେଠି ବୈଦେହୀ ସାହୁ ବାମପାଲି, ସୁଷମା ସିଂହାର, ସୁଷମା ସିଂହାର ସୁଭଦ୍ରା ସାହୁ, ତାପରେ ସୁଭଦ୍ରା ସାହୁ, ସୁପେଇ ସେଠ, ବୁଇ ସେଠ।